राम सानी माँ जगतर ठाकुरानी माँ ସତେ ବଢ଼େଇଲେ ଗୀତ ଗାଇବା କାହିଁ ବୁଝ ବିଶ୍ୱାସ କରିବୁ ଯେନ୍ କିଛି କହିଲୁ କାହା ଗୋଟେ କଣ ଆଣିଲ କିନି ବୋଲେ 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 କି ବୋଲେ କହିଆ ଗୀତ ଗାଇବାରେ ବୁଝେ ନୂଆ ଜଗତର ଠାକୁରାଣୀ ମା କରୁଛି ଦଇନି ଜଗତ ଜନନୀ କରୁଛି ଦଇନି ଜଗତ ଜନନୀ ସାହା ହେବୁ ମା ମୋର ମା ଗୋ ବାରେ ସାହା ହେବୁ ମା ଝୁଲୁରେ ଝୁଲୁରେ ମୋର ଗୌରାଙ୍ଗ ସୁନ୍ଦର ପରି চারিয়ারে মন্দার ମୋବାଇଲ ଜମାନା ଯେତେବେଳେ ନେଇଥିଲି ଆଗଲି କ୍ରିକେଟ ଦିନ ଆମେ ରେଡିଓରେ ଶୁଣୁଥିଲୁ ପହିଲା ରେଡିଓ ବାହାରିଛି ତୁ ମୁରୁ ବୋଉ ରେଡିଓ କେ ଦେଖସନ୍ ରେଡିଓ କେ ଶୁଣସନ୍ ରେଡିଓ କେ ଦେଖସନ୍ ରେଡିଓ କେ ଶୁଣସନ୍ ମୁଇଁ କହୁଛେ ରେଡିଓ କେ ଦେଖସନ୍ ରେଡିଓ ଦେଖସନ୍ ତୁ କେନ୍ତା ଭାଇ ତୋର ସତ ଆଉ କା ପଚରା ତମର ସହିତ ଦେଖେ ନେ ତୋର ସତ ବୋଲି ଯିବ ଆଚ୍ଛା ରେଡିଓ କେନ୍ତା କରି ଦେଖସନ୍ ତୁ କହ ତୁମେ ଶିଖବାର ଲାଗି ଚେଷ୍ଟା କରୁଛୁ ତ କନପୁରୀ ବାଲୁ ବି ଡାକିଦେ ବେଲେ ରେଡିଓ ଦେଖବାର ଶୁଣ ବେଲେ ଏଭେ ଏଇଟା ଦି ତିନ ମାସ ହଉଛି ମୋର ପୁଅ ବିହା କରିଛେ ଆମର ବାସରେ କେତେ କେତେ ସାମିଲ ହେଇଛି ମୋର ବହଟା ବେଲେ ତୋର ତୋର ମାଟା ଆମର ଘରକେ ଭୁଲିଗଲା ଯିବା କେ ସାଙ୍ଗ ହେଇଯିବ ବେଲେ ଆମର ପାଖରେ ଔଷଧ ଦେଖି ନି ଦେଖା ବାବୁ ଦେଖ ଆଗ ନନା ମୋର ବୋହ କେତେ ଥାମେ ଜଗତର ଠାକୁରାଣୀ ମା ସୁନ୍ଦର ତଳେ ସଫା ପାଏ ମନ୍ଦାର ମାଳ।
ଭାଇବୋ ଏଇଟା କେହି ନେଇଛୁ ଆମେ କରମସାନି ନାଚି ଏଇଟା କାଣା ସେ କରୁଛ କରମସାନି ନାଚୁ ମୁଁ ଏମାନଙ୍କର ତରଫରୁ ପଦେ କହୁଛେ ମତେ ବୋଲୁଛୁ ପହଲା ଗେଇକିରି ପଲେଇ ସାରିଲାନୁ ଆରୁ ସୁନ୍ଦର ଏକ ନମ୍ବର ହେନ୍ତା ପଦ ପଦେ ବହୁତ ମତ ହେଲା ଲାଗ୍ସି।